ପିଲାମାନେ ତୁମକୁ ଆଜି ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଶବ୍ଦ ଓ ଅକ୍ଷର ଶିଖିବା ଅଭ୍ୟାସକୁ। ଆଜିର ଏହି ଚାପ୍ଟରରେ ଆମେ ଦେଖିବା କେଉଁ ଶବ୍ଦ ଓ କେଉଁ ଅକ୍ଷର ଅଛି ତ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ମୁଦ୍ନେଶ। ମୁଦ୍ନେଶରୁ ଶୟନ। ତାଲବେଶ। ତାଲବେଶରୁ ସଡ଼। ଦନ୍ତେଶ। ଦନ୍ତେଶରୁ ସଡ଼କ। ହରୁ ହଳ। କ୍ଷରୁ କ୍ଷତ। ୟରୁ କୟଳ। ଲରେ କଲମ। ଢରେ ଶଗଡ଼। ଢରେ ପଢ଼। ତ ପିଲାମାନେ ଏ ହେଲା କେତୋଟି ଓଡ଼ିଆ ଅକ୍ଷର ସେଥିରୁ ଗଠିତ ହେଉଥିବା ଓଡ଼ିଆ ଶବ୍ଦ। ଏହାକୁ ମନେ ରଖ, ମୁଖସ୍ଥ କରିଦିଅ।